ନମସ୍କାର ପିଲାମାନେ, ଆଜି ମୁଁ 12 ବର୍ଷର ପୁଅ ବାଜି ରାଉତଙ୍କର ଆତ୍ମକାହାଣୀ ବିଷୟରେ ତୁମକୁ କିଛି କହିବାକୁ ଯାଉଛି। ବାଜି ରାଉତ ସେହି ସମୟରେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। କିଏ କରୁଥିଲେ ଶାସନ ନା ଇଂରେଜମାନେ ଶାସନ କରୁଥିଲେ। ସେହି ଗୋଟେ ଥର କ'ଣ ହେଲା ଜାଣିଛ? ଗୋଟେ ଥର ତା ନଦୀରେ ଡଙ୍ଗା ଚଲେଇବାର ବାଜି ରାଉତଙ୍କର ପାଳି ଆସିଥିଲା। ସିଏ ତାଙ୍କୁ ଆଦେଶ ଦିଆହେଇଥିଲା କି ଯଦି କେହି ତୁମକୁ ମାନେ ଆମ ଭାରତବାସୀରୁ କେହି ଯଦି କୁହନ୍ତି କି ଏଇ କୂଳରୁ ଆମକୁ ସେଇ କୂଳ ଯାଏ ନେଇଯା, ତାହେଲେ ତୁମେ ତାଙ୍କୁ ନେଇକି ଛାଡ଼ିଦେବ। ତ ସେ ନଦୀରେ ଡଙ୍ଗା ନେଇ ଚାଲିବାକୁ ଲାଗିଥିଲେ। ତା ଗୋଟେ ଇଂରେଜମାନେ ଦେଖିଲେ କି ଏଇ କୂଳରୁ ତ ସେ କୂଳ ମଧ୍ୟରେ ଗୋଟିଏ ନଦୀ ଅଛି, ଏ କୂଳରୁ ସେ କୂଳକୁ କେମିତି ପାର ହୋଇକି ଯିବୁ? ସେ ଦେଖିଲେ କି ଡଙ୍ଗାରେ ବାଜି ରାଉତ ବସିକି ଆସୁଛନ୍ତି। ସିଏ କହି ଭାବିଲେ ମନେ ମନେ କ'ଣ ଜାଣିଛ? ସିଏ ଭାବିଲେ କି ଯଦି ଆମେ ୟାକୁ ବଡ଼ ଚିତ୍କାର ପାଟିରେ ଯଦି ଆମେ ତାକୁ ଡାକିବା କି ଆମକୁ ଏ କୂଳରୁ ସେ କୂଳରେ ଛାଡ଼ିଦେ, ତାହେଲେ ସେ ହୁଏତ ଡରିକି ଆମକୁ ସେ କୂଳରୁ ଏ କୂଳରୁ ସେ କୂଳକୁ ଛାଡ଼ିଦେବ। ସେଥିପାଇଁ ସେ ତାକୁ ବହୁତ ବଡ଼ ଚିତ୍କାର କରି ଡାକିଲେ, ବା ଏ ପିଲା, ଆମକୁ ଏ କୂଳରୁ ସେ କୂଳକୁ ଛାଡ଼ିଦେ। ତାପରେ ବାଜି ରାଉତ ବହୁତ ସାହସର ସହିତ କହିଲେ, ଆମ ଦେଶ ଭାଇଙ୍କର ଆଦେଶ ନାହିଁ, ମୁଁ ତୁମକୁ ଏ କୂଳରୁ ସେ କୂଳକୁ ଛାଡ଼ି ପାରିବି ନାହିଁ। ବାଜି ରାଉତଙ୍କର କଥା ଶୁଣି ଅତ୍ୟନ୍ତ ରାଗିଗଲେ ଇଂରେଜମାନେ। ସେ କ'ଣ ଭାବିଲେ ଜାଣିଛ? କହିଲେ 12 ବର୍ଷର ଏ ଛୋଟ ପିଲାଟିଏ ଆମକୁ ଜବାବ ଦେଉଛି। ସେ କଥା ଭାବି ନିଜର ଗୁଳି ଗନ୍ ମାନେ ଗୁଳିକୁ ବାହାର କରି ତାଙ୍କ ଆଡ଼କୁ ଗୁଳି ମାରିଦେଲେ, ଯାହାଫଳରେ ସେହିଠାରେ ବାଜି ରାଉତଙ୍କର ମୃତ୍ୟୁବରଣ ହୋଇଥିଲା। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ ଜାଣିଛ? ଏଥିରୁ ଆମେ ଶିଖିଲେ କି ଯେପରି ବାଜି ରାଉତ ଆମ ଦେଶ ପାଇଁ ନିଜ ସାହସ ଦେଖି ନିଜ ବଳି ଦେଇଛନ୍ତି, ସେହିପରି ଆମେମାନେ ବି ମଧ୍ୟ ଆମ ଦେଶ ପାଇଁ ନିଜ ବଳି ଦେବା ଉଚିତ। ଧନ୍ୟବାଦ।